ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ପିଲାମାନେ ମୋ କ୍ଲାସ୍କୁ। ଯେହେତୁ ଲାଇଭ୍ ସେସନ୍ଟି କଟିଯାଇଥିଲା, ତେଣୁ ମୁଁ ଆପଣଙ୍କୁ ପୁଣି ଥରେ କନେକ୍ଟ କରିବାକୁ ଚେଷ୍ଟା କରୁଛି। ଦୟାକରିକି ଆପଣ ସମସ୍ତେ ପୁଣି କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। ଆମମାନେ ମାନବ କୈନ୍ଦ୍ରିକ ଜୀବନ ଦୃଷ୍ଟି ଏବଂ ଯେଉଁ ବିଷୟରେ ପଢ଼ିବା ପାଇଁ ଯାଉଛେ। ଆଚ୍ଛା, ସବୁ ଧୀରେ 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 ଜଏନ୍ କରିଯାଆନ୍ତୁ, ଆମେ କ୍ଲାସ୍ଟି କରିଦେବା। କାରଣ ଏ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ମୁଁ ୟୁରୋପର ନବଜାଗରଣ ବିଷୟରେ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି। ଠିକ୍ ଅଛି, ଏ କ୍ଲାସ୍ଟା ରୋଟେଟ୍ କରିଦେଉଛି ମୁଁ, ଯେହେତୁ ଡିସ୍କନେକ୍ଟ କରିଦେଲି ସେଥିପାଇଁ ଟିକେ ଡିଷ୍ଟର୍ବ ହେଇଗଲା। ଯଦି ଫୋନ୍ଟା ନ ଧରିଥାନ୍ତି ତାହେଲେ ବୋଧହୁଏ ଠିକ୍ ହେଇଥାନ୍ତା। ଠିକ୍ ଅଛି, ଚାଲନ୍ତୁ ଆମେ ପଢ଼ିଦେବା ଯେ ଏ ମାନବ କୈନ୍ଦ୍ରିକ ଜୀବନ ଦୃଷ୍ଟି। କାଲି ମୁଁ ଆପଣମାନଙ୍କୁ କହୁଥିଲି ଯେ ଜେ ଏ କ୍ୟୁଡୋନୁ କହିଛନ୍ତି, ଏ ୟୁରୋପିଆନ୍ ଫେନୋମେନା ୱାଜ୍ ଏ ମୋର୍ ୱାର୍ଲଡଲି ଆଣ୍ଡ ଦସ୍ ମୋର୍ ସେକୁଲାର ଫିଲୋସଫି ଆଣ୍ଡ ଇଟ୍ ୱାଜ୍ ଆନ୍ଥ୍ରୋପୋସେଣ୍ଟ୍ରିକ୍ ଇଟ୍ ସର୍ଟ ଟୁ ଡିଗ୍ନିଫାଏ ଏନେବୁଲ୍ ମ୍ୟାନ୍। ମୁଁ ଆପଣଙ୍କୁ କାଲି କହୁଥିଲି ଯେ ମାନବବାଦର ପ୍ରସାର କରିବା ହେଲା ଅଧିକ ଭୂମି ସଂଲଗ୍ନ ହେଇପଡ଼ିଲା ଯେତେବେଳେ ନବଜାଗରଣ ଆରମ୍ଭ ହେଲା। ଆଗରୁ ଲୋକମାନେ ସ୍ୱର୍ଗ ସାଙ୍ଗରେ କନେକ୍ଟେଡ଼ ଥିଲେ, ଆଗରୁ ଲୋକମାନେ ଭଗବାନଙ୍କ ଉପରେ ବେଶୀ ବିଶ୍ୱାସ କରୁଥିଲେ, ଆଗରୁ ଲୋକମାନେ ଭାଗ୍ୟ ଉପରେ ବିଶ୍ୱାସ କରୁଥିଲେ। କିନ୍ତୁ ଯେତେବେଳେ ୟୁରୋପରେ ରେନେସା ଆରମ୍ଭ ହେଲା, ଯେତେବେଳେ ନବଜାଗରଣ ଆରମ୍ଭ ହେଲା, ମଧ୍ୟଯୁଗୀୟ ୟୁରୋପ ଯେଉଁ ଧର୍ମ ଏବଂ ତର୍କ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ତାହା କାଳକ୍ରମେ ମାନବବାଦ ଆଡ଼କୁ ଚାଲି ଆସିଲା। ତେଣୁ ପିଲାମାନେ ଏଇ ଯେଉଁ ଗୋଟିଏ ମାନବବାଦ କଥା କାଲିଠାରୁ ଆମମାନେ ଆଲୋଚନା କରୁଛେ, ନବଜାଗରଣ କଥା ଆଲୋଚନା କରୁଛେ, ଏଇ ଯେଉଁ ଇଟାଲୀର ନାବିକଗଣ ଏସିଆ ୟୁରୋପର ଅନ୍ୟ ଦେଶମାନଙ୍କ ସହିତ ସମ୍ପର୍କ ସ୍ଥାପନା କଲେ, ଆଗରୁ ଜାତୀୟତାବାଦ ବୋଲି ସେମିତି କିଛି ଜିନିଷ ନଥିଲା ପିଲାମାନେ। କିନ୍ତୁ ଯେତେବେଳେ ୟୁରୋପରେ ନବଜାଗରଣ ସୃଷ୍ଟି ହେଲା, ସମସ୍ତଙ୍କୁ ଆଉ ଥରେ ନମସ୍କାର ପ୍ରଣାମ କରୁଛି, ମୋ କ୍ଲାସ୍କୁ ସ୍ୱାଗତ କରୁଛି। ସେ କ୍ଲାସ୍ଟି କଟିଯିବାରୁ ମୁଁ ଆଉ ଗୋଟେ ଷ୍ଟ୍ରିମିଂ କରୁଛି, ଆପଣମାନେ ଜଏନ୍ କରିଯାଆନ୍ତୁ। ଏଇ କ୍ଲାସ୍ଟା ଏମ୍ଏ ଓ ଡି ଫାର୍ଷ୍ଟ ସେମିଷ୍ଟାର ଏବଂ ସେକେଣ୍ଡ ସେମିଷ୍ଟାର ପିଲାଙ୍କ ପାଇଁ। ଆଜି ଆମେ ଆଲୋଚନା କରୁଛେ ନବଜାଗରଣ ଏବଂ ସେଥିରେ ୟୁରୋପର ଇତିହାସ। ତେବେ ଏହି ନବଜାଗରଣ ଦ୍ୱାରା ମନୁଷ୍ୟ ପ୍ରତି ଏକ ବିଶ୍ୱାସ ପ୍ରଚାରିତ ହେଲା ଯେ ସଂସାରରେ ମନୁଷ୍ୟ ହିଁ ସର୍ବାଧିକ ବୁଦ୍ଧିମାନ ପ୍ରାଣୀ। ଠିକ୍ ଅଛି ପିଲାମାନେ, ଈଶ୍ୱର ଓ ଦେବଦୂତଙ୍କ ପରେ ମଣିଷର ସ୍ଥାନ ଏହି ଜଗତରେ ସବୁ ଲୋକମାନଙ୍କର ସମାନ ଅଧିକାର ଅଛି ବଞ୍ଚିବା ପାଇଁ, ସେ ଗରିବ ହେଉ କିମ୍ବା ଧନୀ ହେଉ। କେବଳ ନିଜ ସମଗ୍ର ଜଗତକୁ ଗଢ଼ିବା ପାଇଁ ମନୁଷ୍ୟ ଏକ ମାଧ୍ୟମ ହେଇପାରେ, ଏମିତି ଗୋଟିଏ ପ୍ରଚାର ଆରମ୍ଭ ହେଲା। ଏବଂ ତାହାଦ୍ୱାରା ବିଶ୍ୱରେ ଯେଉଁ ପୁରୁଣା ଭାଷା ଗୁଡ଼ିକ ଥିଲା, ସବୁଠୁ ବଡ଼ କଥା ହେଉଛି ଯେ ଲାଟିନ୍ ଏବଂ ରୋମାନ ଭାଷାରେ କେବଳ ଲେଖାଯାଉଥିଲା। ଏହି ସମୟରେ ଯେତେବେଳେ ନବଜାଗରଣ ସୃଷ୍ଟି ହେଲା, ସମଗ୍ର ବିଶ୍ୱରେ ନୂଆ ନୂଆ ବିଶ୍ୱବିଦ୍ୟାଳୟମାନ ମହାବିଦ୍ୟାଳୟମାନ ବିଦ୍ୟାଳୟମାନ ସ୍ଥାପିତ ହେଲା, ଚାରିଆଡ଼େ ଶିକ୍ଷାର କେନ୍ଦ୍ରଗୁଡ଼ିକ ସ୍ଥାପିତ ହେଲା। ଏବଂ ସେହିସବୁ ଶିକ୍ଷାର କେନ୍ଦ୍ରଗୁଡ଼ିକ ହେଲେ ମାନବ କୈନ୍ଦ୍ରିକ ଜ୍ଞାନ ଚର୍ଚ୍ଚାର ନୂତନ ମନ୍ଦିର। ଆଗରୁ ଭଗବାନଙ୍କୁ ମନ୍ଦିରରେ ପୂଜା କରାଯାଉଥିଲା, କିନ୍ତୁ ନବଜାଗରଣ କହିଲା ମନୁଷ୍ୟକୁ ପୂଜା କରିବାର କଥା, ମନୁଷ୍ୟକୁ ସାହାଯ୍ୟ କରିବାର କଥା, ମନୁଷ୍ୟକୁ ଭଲ ପାଇବାର କଥା। ତେଣୁ ଏ ଯେଉଁ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ମହାବିଦ୍ୟାଳୟ ଏସବୁ ଖୋଲିଗଲା, ତାହାଦ୍ୱାରା ଜ୍ଞାନ ଚର୍ଚ୍ଚା ପାଇଁ ନୂତନ ରାସ୍ତା ଖୋଲିଗଲା, ମଣିଷ ପ୍ରତି ଏକ ବିଶ୍ୱାସ ଜାଗରିତ ହେଲା। ତେଣୁ ମୁଁ କହିବି ଯେ ନବଜାଗରଣ ହୁଏତ ଗୋଟିଏ ନୂତନ ବଣିକ ଗୋଷ୍ଠୀ ଖୋଲି ଦେଇପାରିଥାଏ, କଳାବଜାରୀ କରିଦେଇପାରିଥାଏ। ଇଂରେଜମାନେ ସମଗ୍ର ବିଶ୍ୱକୁ କେମିତି ମାଡ଼ି ବସିବେ, ଫରାସୀମାନେ ପର୍ତ୍ତୁଗୀଜମାନେ, ସେମାନେ ଭାବିଲେ ମଧ୍ୟ ହୁଏତ ନବଜାଗରଣର ସେଇଟା ଗୋଟିଏ କଳା ଦିଗ ହେଇପାରେ। କିନ୍ତୁ ନବଜାଗରଣ ମଣିଷ ଉପରେ ବିଶ୍ୱାସ ସୃଷ୍ଟି କରିବା ଶିଖାଇଦେଲା, ନବଜାଗରଣ ନୂତନ ଦେଶୀୟ ଭାଷା ସୃଷ୍ଟି କରିବାରେ ସାହାଯ୍ୟ କଲା, ନବଜାଗରଣ ଆଣିଦେଲା ଏ ଯେଉଁ କେବଳ ଲାଟିନ୍ ଏବଂ ରୋମାନ ଭାଷାରେ ଧର୍ମ ଚର୍ଚ୍ଚା କରାଯାଉଥିଲା।
କେବଳ ଲାଟିନ୍ ଏବଂ ରୋମାନକୁ କ୍ଲାସିକ୍ ବୋଲି କୁହାଯାଉଥିଲା। ଏହି ପ୍ରାଚୀନ ଭାଷାରେ ଧର୍ମ ଏବଂ ଦର୍ଶନର ଭାଷା ଥିଲା, କିନ୍ତୁ ଏହି ନବଜାଗରଣ ଦ୍ୱାରା ଦର୍ଶନ, ସାହିତ୍ୟ, ବିଜ୍ଞାନ, ସଙ୍ଗୀତ, ଶିଳ୍ପକଳା ସମସ୍ତ କ୍ଷେତ୍ରର କେନ୍ଦ୍ରବିନ୍ଦୁରେ ମଣିଷକୁ ରଖିକି ଚିନ୍ତନ ଓ ଚିତ୍ରଣର ନୂଆ ପ୍ରୟାସ କରାଗଲା। ତେଣୁ ପିଲାମାନେ କେବଳ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଦ୍ୟାଳୟମାନେ ଜ୍ଞାନ ଚର୍ଚ୍ଚା କଲେ ନାହିଁ, ନୂତନ ଦେଶୀୟ ଭାଷାର ମଧ୍ୟ ସୃଷ୍ଟି ହେଲା। ସାଧାରଣ ମଣିଷର ନୀତିଦିନିଆ ଆନନ୍ଦ ଓ ଅଶ୍ରୁ, ହର୍ଷ ଓ ବିଷାଦ, ଯାହା କଳା ସାହିତ୍ୟରେ ନଥିଲା। ଆଗରୁ କେବଳ ରାଜା ରାଣୀମାନଙ୍କର କଥା ଥିଲା, ଆଗରୁ କେବଳ ଭଗବାନମାନଙ୍କର କଥା ଥିଲା, ଆଗରୁ କେବଳ ପ୍ରଫେଟ୍ମାନଙ୍କର କଥା ଥିଲା, ଆଗରୁ କେବଳ ଧର୍ମଦୂତମାନଙ୍କର କଥା ଥିଲା, କେଉଁଠି ଯୀଶୁ, କେଉଁଠି ମହମ୍ମଦ, କେଉଁଠି ରାମ ଏବଂ କୃଷ୍ଣଙ୍କର କଥା। କିନ୍ତୁ ନବଜାଗରଣ ଆଣିଦେଲା ସାଧାରଣ ମଣିଷର ତେଲ ଲୁଣ ସଂସାରର କଥା, ଏବଂ ଏଇ ନବଜାଗରଣରେ ଆଉ ଏକ ଫର୍ଦ୍ଦ ଯୋଡ଼ିଦେଲେ 1450 ଖ୍ରୀଷ୍ଟାବ୍ଦରେ ଗୁଟେନବର୍ଗ। ଗୁଟେନବର୍ଗ ଆଣିଦେଲେ ପିଲାମାନେ ଯେଉଁ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ କଲେ। ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଦ୍ୱାରା ଜ୍ଞାନର ପ୍ରଚାର ଓ ପ୍ରସାରରେ ଆସିଲା ବୈପ୍ଳବିକ ପରିବର୍ତ୍ତନ। ମୁଁ ଆପଣମାନଙ୍କୁ କାଲି କହୁଥିଲି ଯେ ଯେମିତି ଇଣ୍ଟରନେଟ୍ ଆମମାନଙ୍କୁ ଯୋଡ଼ି ରଖିଛି, ଜ୍ଞାନ ପାଇଁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଦେଇଛି। ସାରଳା ଦାସ ଲୁହାର ଲେଖନୀରେ ତାଳପତ୍ରରେ ଲେଖୁଥିଲେ, କେତେବେଳେ ପ୍ରାଚୀନ ମଣିଷ ପଥର, ଗିରି, ଗହ୍ୱରରେ କେତେ କଷ୍ଟରେ ନିହାଣ ମୁନରେ ଲେଖୁଥିଲେ ନୁହେଁ ପିଲାମାନେ? କିନ୍ତୁ ଯେତେବେଳେ ନବଜାଗରଣର ଆରମ୍ଭ ହେଲା, ଯେତେବେଳେ 1450 ଗୁଟେନବର୍ଗ ମୁଦ୍ରଣ ଯନ୍ତ୍ରର ଆବିଷ୍କାର କଲେ, ତାପରେ ପରେ ଆରମ୍ଭ ହୋଇଗଲା ଜ୍ଞାନର ପ୍ରଚାର ଓ ପ୍ରସାରରେ, ଏବଂ ସମଗ୍ର ବିଶ୍ୱରେ ଗୋଟିଏ ବିପ୍ଳବ ଆସିଲା କି ଆମେ କେମିତି ବହି ଲେଖିବା, ଆମେ କେମିତି ବହି ପଢ଼ିବା। କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଅଧିକାରରେ ଥିବା ଯେଉଁ ହାତଲେଖା ବହି ଗୁଡ଼ିକ ଯେଉଁ ସଂରକ୍ଷିତ ହୋଇକି ରହୁଥିଲା, ତାଳପତ୍ରର ଲେଖନୀରେ ଯେଉଁଗୁଡ଼ା ରହୁଥିଲା, ଜ୍ଞାନର ଏହି ଏକାଧିପତ୍ୟରୁ ମୁକ୍ତି ଲାଭ କଲା ଜ୍ଞାନ ମୁଦ୍ରଣ ଯନ୍ତ୍ର ମାଧ୍ୟମରେ। ମୁଦ୍ରଣ ଯନ୍ତ୍ର ଦ୍ୱାରା ଯେଉଁ ପବ୍ଲିକେସନ୍ ହେଲା, ଯେଉଁ ପବ୍ଲିଶ୍ ହେଲା, ଯେଉଁ ଲେଖା ଗୁଡ଼ିକ ଛପା ହେଲା, ଯେଉଁ ଜ୍ଞାନ ଉପରେ କେବଳ ଧାର୍ମିକ ଅଧିକାରମାନଙ୍କ ଧର୍ମାଧୀଶମାନଙ୍କର ଜ୍ଞାନ ଉପରେ ଅଧିକାର ଥିଲା, କେତେବେଳେ ପୋପ୍ଙ୍କର ଥିଲା ତ କେତେବେଳେ ଅଲଗାମାନଙ୍କର ବ୍ରାହ୍ମଣ ଧର୍ମ ଥିଲା, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ସବୁଠି ଧର୍ମାଧୀଶମାନଙ୍କର ଯେଉଁ ଅଧିକାର ଥିଲା ସେଥିରୁ ମୁକୁଳିଗଲା ଧର୍ମ, ତାହା ସାଧାରଣ ମଣିଷ ପାଖରେ ପହଞ୍ଚିଗଲା। ତେଣୁ ଜ୍ଞାନ ବାଣ୍ଟିବାରେ ପ୍ରମୁଖ ଭୂମିକା ନିର୍ବାହ କଲା ମୁଦ୍ରଣ ଯନ୍ତ୍ର। ସେହି ନୂତନ ବିଚାରରୁ ସମଗ୍ର ବିଶ୍ୱ ଧୀରେ ଧୀରେ ଏହି ୟୁରୋପର ନବଜାଗରଣରୁ ଯୋଡ଼ି ହେଇଯାଉଥିଲା ସମଗ୍ର ବିଶ୍ୱ ପିଲାମାନେ। ତେଣୁ ନୂତନ ବିଚାର, ନୂତନ ସଂକଳ୍ପ, ନୂତନ ଭୌଗୋଳିକ ଜ୍ଞାନ ସାଧାରଣ ମଣିଷର ଜୀବନ ବୋଧକୁ ନେଇ ଆଗକୁ ଚାଲିଲା। ଆଗରୁ ରାଜାମାନେ, ସମ୍ରାନ୍ତ ଶ୍ରେଣୀୟ ଲୋକମାନେ, ଜମିଦାରମାନେ, ଧର୍ମାଧୀଶମାନେ ଏମାନେ ଦେଶକୁ, ରାଜ୍ୟକୁ, ସମଗ୍ର ବିଶ୍ୱକୁ ଶାସନ କରୁଥିଲେ। କିନ୍ତୁ ଧୀରେ ଧୀରେ ସାଧାରଣ ମଣିଷ ଜାଣିଲା ଯେ ଜ୍ଞାନ ହେଉଛି ଉନ୍ମୁକ୍ତ, ନୂତନ ଜ୍ଞାନ ସବୁବେଳେ ଆମେ ଆହରଣ କରିପାରିବା। ୟୁରୋପର ଏହି ନବଜାଗରଣରେ ପ୍ରମୁଖ ଭୂମିକା ଦେଲେ ଗୁଟେନବର୍ଗ 1450, ଏବଂ ତାପରେ ପରେ ଲିଓନାର୍ଡୋ ଡାଭିନ୍ସ, ତାପରେ ପରେ ମାଇକେଲ ଏଞ୍ଜେଲୋ, ରାଫେଲ ପେତ୍ରାକ, ଏମାନେ ସବୁ କିଏ କଳା କ୍ଷେତ୍ରରେ, କିଏ ସାହିତ୍ୟ କ୍ଷେତ୍ରରେ, କିଏ ଭାସ୍କର୍ଯ୍ୟ କ୍ଷେତ୍ରରେ, ଏମାନଙ୍କର ସାରସ୍ୱତ କୃତି ଗୁଡ଼ିକ ମାନବର ଜଗତରେ ଗୋଟିଏ ବିପୁଳ ପରିବର୍ତ୍ତନ ଆଣିଦେଲା ପିଲାମାନେ। ସେଥିପାଇଁ ତ ସମସ୍ତ କଳା ଏବଂ କଳ୍ପନାର କେନ୍ଦ୍ରବିନ୍ଦୁ ହୋଇଉଠିଲା ମଣିଷ। ପିଲାମାନେ ଆଜି ଆମେ ସୁନ୍ଦର ଭାବରେ ଆଲୋଚନା କରୁଛେ ନବଜାଗରଣର ପର୍ବ, ଯାହା MAOD 5 Block 1 ଅଛି, ସେକେଣ୍ଡ ସେମିଷ୍ଟରର। ଯେଉଁମାନେ ବୁକ୍ ଡାଉନଲୋଡ଼ କରିନାହାନ୍ତି ନିଶ୍ଚିତ ଭାବରେ ବୁକ୍କୁ ଡାଉନଲୋଡ଼ କରିଦିଅନ୍ତୁ, ଏତେ ସୁନ୍ଦର କଥାକୁ ଆମେମାନେ ଆଲୋଚନା କରୁଛେ। ସେଥିପାଇଁ ଶେକ୍ସପିୟର ତାଙ୍କର ହାମଲେଟ୍ ନାଟକରେ ଲେଖିଲେ, ହ୍ୱାଟ୍ ଏ ପିସ୍ ଅଫ୍ ୱାର୍କ ଇଜ୍ ଅ ମ୍ୟାନ୍, ହାଉ ନୋବଲ୍ ଇଜ୍ ରିଜନ୍, ହାଉ ଇନଫାଇନାଇଟ୍ ଇଜ୍ ଇନ୍ ଇନଫଲ୍ଟ।
faculting from and moving how, express and admirable in action, how like an angel in apprehension, how like a god, the beauty of the world, the paragon of animals. Kahile Shakespeare, प्रकृतरे मनीष केते उच्च स्थानरे अच्छी, भगवान केमिति ए मनीष को तैयारी करी चंती जे, व्हाट ए पीस ऑफ वर्क इज अ मैन, हाउ नोबल इज रीजन, भगवान केते सुंदर सृष्टि करी चंती गोटे मनीष को, केते उच्च तांकर चिंताधारा, हाउ इनफाइनाइट इज फैकल्ड, केते असीमितता रे ताकु ज्ञान भरी देचंती, केते प्रशंसा करी चंती हामलेट रे शेक्सपियर, तेणु पिला मने प्राचीन आधुनिकता आड़कु गति कला बेले एई नवजागरण रो पर्व अत्यंत प्राधान्य स्वीकार तार प्राधान्यता देखाइतिला, कारण कला साहित्य संस्कृति स्थापत्य राजनीति अस्त्रनीति देशनीति सबुथिरे गोटे तुमूल परिवर्तन आनिबारे नवजागरणर भूमिका अस्वीकार करिहेब नाही, कारण पाश्चात्य शिक्षा रे आसीथिला तुमूल परिवर्तन, ईश्वर केंद्रिक जीवन रु मानव केंद्रिक जीवन दृष्टि आड़कु जीवन और जगतर दृष्टि आड़कु समग्र विश्व एकीभूत होई जाउथिला यूरोपर एई नवजागरण रु स्टिल सेतबेले अनेक देश विश्वर अनेक देश प्राच्य देश गुड़िक जेमिति कि भारतवर्ष अज्ञानतारे अंधविश्वास रे एवं ईश्वर केंद्रिक जीवन स्टिल अतिवाहित करूथिला एबे भी अतिवाहित करूचंती। ମୁଁ ଠିକ୍ ଏହାର ପୂର୍ବରୁ ଆପଣମାନଙ୍କୁ କହୁଥିଲି ଯେ ଏଇ ନବଜାଗରଣର ପୂର୍ବରୁ ବିଶ୍ୱରେ ଗୋଟିଏ ଈଶ୍ୱର କୈନ୍ଦ୍ରିକ ଜୀବନ ହିଁ ଥିଲା, ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ ସମସ୍ତେ କେବଳ ଅନ୍ଧଭାବରେ ଈଶ୍ୱରଙ୍କୁ ବିଶ୍ୱାସ କରିକି ଚାଲୁଥିଲେ, ତେଣୁ ଦଶମ ଶତାବ୍ଦୀ ବେଳକୁ ରୋମାନ କ୍ୟାଥୋଲିକ ଚର୍ଚ୍ଚ ଉତ୍ତର ପଶ୍ଚିମ ୟୁରୋପରେ ଧାର୍ମିକ ରାଜନୈତିକ ଜୀବନରେ ଗୋଟିଏ ପ୍ରଭୁତ୍ୱ କ୍ଷମତା ବିସ୍ତାର କରିଥିଲେ, ପୋପ୍ ହିଁ ଥିଲେ ସବୁକିଛି, ଧାର୍ମିକ ଚର୍ଚ୍ଚ ହିଁ ଥିଲା ସବୁକିଛି, ଯାହା ଚର୍ଚ୍ଚ କହୁଥିଲେ ଯାହା ପୋପ୍ କହୁଥିଲେ ସାଧାରଣ ମଣିଷକୁ ତାହା ବିଶ୍ୱାସ କରିବାକୁ ବାଧ୍ୟ ହୋଇ ପଡ଼ୁଥିଲେ ସମସ୍ତେ। ଯେମିତି ଖ୍ରୀଷ୍ଟିଆନ ଧର୍ମରେ ପୋପ୍ ଥିଲେ ସବୁଠାରୁ ଅଧିକ କ୍ଷମତା କୈନ୍ଦ୍ରିକ ଗୋଟିଏ ଜୀବନଯାପନ କରୁଥିବା ମଣିଷ, ଯେତିକି ଚର୍ଚ୍ଚ ଥିଲେ ସବୁଠାରୁ ଶ୍ରେଷ୍ଠ ଥିଲେ ପୋପ୍, ସେମିତି ଧାର୍ମିକ ପ୍ରଫେଟ୍ ମାନେ ହିନ୍ଦୁ ଧର୍ମରେ ମୁସଲମାନ ଧର୍ମରେ ଅନ୍ୟାନ୍ୟ ସବୁ ଧର୍ମରେ ଧନ ଏବଂ କ୍ଷମତାର କେନ୍ଦ୍ର ଭାବରେ ବହୁତ ବେଶୀ ଲୋଭି ହେଇଯାଇଥିଲେ ଏବଂ ତାଙ୍କର କ୍ଷମତାର ଅପବ୍ୟବହାର କରୁଥିଲେ, ଏବଂ ସେଇଠି ସେମାନେ ଭାଷାକୁ ମଧ୍ୟ ନିଜ ଅଧୀନ କରିକି ରଖିଥିଲେ। ମୁଁ ଆପଣମାନଙ୍କୁ କାଲି କହୁଥିଲି ୟୁରୋପର ନବଜାଗରଣ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଓଡ଼ିଶାରେ ଉତ୍କଳରେ ମଧ୍ୟ ନବଜାଗରଣର ଆରମ୍ଭ କରିଦେଇଥିଲେ ଶୂଦ୍ରମୁନି ସାରଳା ଦାସ। ତେବେ ଏଇ ଯେଉଁ ନବଜାଗରଣର ନୂତନ ଦୃଷ୍ଟିଭଙ୍ଗୀ, ବିଶେଷ କରି ବାଇବେଲ ଯେଉଁ ଲେଖାଯାଇଥିଲା, ବାଇବେଲର ଟ୍ରାନ୍ସଲେସନ ବିଭିନ୍ନ ଦେଶୀୟ ଭାଷାମାନଙ୍କର ପରିପ୍ରକାଶ କରାଗଲା, କେବଳ ବାଇବେଲ ନୁହେଁ ହିନ୍ଦୁ ଧର୍ମରେ ମଧ୍ୟ ସଂସ୍କୃତରୁ ବିଭିନ୍ନ ଭାରତୀୟ ପ୍ରାଦେଶିକ ସାହିତ୍ୟ ନିଜ ନିଜର ଭାଷାରେ ଦେଶୀୟ ଭାଷାରେ ସୃଷ୍ଟି କରିବା ପାଇଁ ସମର୍ଥ ହେଲେ ସାହିତ୍ୟିକମାନେ। କେବଳ ଟ୍ରାନ୍ସଲେସନ ଅନୁବାଦ ନୁହେଁ, ଅନୁକୃତି ଅନୁସରଣ ଦ୍ୱାରା ବହୁତ ଭାବରେ ସାହିତ୍ୟ ଗୁଡ଼ିକ ବିସ୍ତାରିତ ହେଲା, ତେଣୁ ମାନବିକତାର ନୂଆ ଭାବରେ ଧର୍ମର ଯେଉଁ ପ୍ରାଧାନ୍ୟ ସୃଷ୍ଟି ହୋଇଥିଲା ସମଗ୍ର ୟୁରୋପରେ, ଧାର୍ମିକ ଏବଂ ସାମାଜିକ ସଂସ୍କାର ପାଇଁ ପ୍ରବଳ ଭାବରେ ଉତ୍ସୁକତା ପ୍ରକାଶ ପାଇଲା। ଏବଂ ପିଲାମାନେ, ମୁଁ ଏଇଠି ଆପଣମାନଙ୍କୁ କହି ବହୁତ ଖୁସି ହେବି ଯେ ସେତିକିବେଳେ ମାର୍ଟିନ ଲୁଥର କିଙ୍ଗ, ଯିଏକି 1483 ଖ୍ରୀଷ୍ଟାବ୍ଦରେ ଜନ୍ମ ନେଇ 1546 ପର୍ଯ୍ୟନ୍ତ
ପ୍ରଭୁତ୍ୱ ବିସ୍ତାର କରିଥିଲେ, ସଂସ୍କାର ଆଣିଥିଲେ, ଆରମ୍ଭ କଲେ ଚର୍ଚ୍ଚ ବିରୁଦ୍ଧରେ ନୂତନ ଧର୍ମର ପ୍ରଚାର। ତାଙ୍କ ଧର୍ମର ମୂଳ କଥା ଥିଲା ମାନବିକତା। ତାଙ୍କ ଧର୍ମରେ ମୂଳତଃ ଥିଲା ତିନୋଟି କଥା। ଆପଣମାନେ ଯଦି ଚାହିଁବେ ପେନ୍ରେ ଲେଖିଦିଅନ୍ତୁ, ଆପଣଙ୍କ ଖାତାରେ ଲେଖିଦିଅନ୍ତୁ ଯେ ନବଜାଗରଣର ବିଶିଷ୍ଟ ଭୂମିକା ଧାର୍ମିକ ଏବଂ ସାମାଜିକ ସଂସ୍କାରରେ ଆଣିଥିଲେ ମାର୍ଟିନ୍ ଲୁଥର କିଙ୍ଗ। ମାର୍ଟିନ୍ ଲୁଥର କିଙ୍ଗ ତିନୋଟି କଥାକୁ କେନ୍ଦ୍ରୀଭୂତ କରିକି ତାଙ୍କର ଧର୍ମ ପ୍ରଚାର କଲେ। ଆଗରୁ ଖ୍ରୀଷ୍ଟିଆନ ଯେଉଁ କ୍ୟାଥୋଲିକ ଚର୍ଚ୍ଚ ଥିଲା ସେମାନେ କହୁଥିଲେ କି ପୋପ୍ ହିଁ ସବୁକିଛି, ଯୀଶୁଙ୍କର ଯେଉଁ ଧର୍ମ ପ୍ରଚାର ମାନବିକତାର ବାଣୀ ଥିଲା ତାଙ୍କର ବାଇବେଲରେ, କିନ୍ତୁ ଧାର୍ମିକ ଅନୁଷ୍ଠାନ ମାନେ ପୋପ୍ ସେହି ଧର୍ମକୁ ଲୋକମାନଙ୍କ ପାଖରେ ମାନେ ପହଞ୍ଚାଇବା ପାଇଁ ନିଜେ କ୍ଷମତାର ନିଜେ ଧନର ଉପରେ ବସିଥିଲେ। ତେଣୁ ମାର୍ଟିନ୍ ଲୁଥର କିଙ୍ଗ ଯେଉଁ ତିନୋଟି କଥା କହିଲେ ତାହା ଥିଲା, ବର୍ତ୍ତମାନ ଆପଣମାନେ ଟିକେ ମେସେଜ ବନ୍ଦ କରିଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ପାଠଟି ପଢ଼ୁଛେ ତା ଉପରେ ଆମର ମାଇଣ୍ଡଟି ରହିପାରିବ। ମୁଁ ବହୁତ ଇଣ୍ଟରେଷ୍ଟ ଦେଇକି ଆପଣମାନଙ୍କୁ ପଢ଼ଉଛି, ତେଣୁ ଆପଣ ଟିକେ ଏବେ ମେସେଜଟି ବନ୍ଦ କରିଦିଅନ୍ତୁ। ମେସେଜ ବନ୍ଦ କଲେ ଆମର ପାଠ ଉପରେ କନସେନଟ୍ରେସନ ରହିବ। ମୁଁ ଯେତେବେଳେ ଆପଣମାନଙ୍କୁ କହିବି ଆପଣ ସେତେବେଳେ ମୋତେ ମେସେଜ କରିବେ। ତେବେ ମାର୍ଟିନ୍ ଲୁଥର କିଙ୍ଗ ତିନୋଟି କଥା ଉପରେ ତାଙ୍କର ଧାର୍ମିକ ବିଚାରଧାରା ରଖିଥିଲେ ପିଲାମାନେ। ଏକରେ ହେଉଛି ମଣିଷ ମୁକ୍ତି ପାଇବ ଭଗବାନଙ୍କର ଅସୀମ କରୁଣାରୁ ଏବଂ ନିଜର ସତ୍କର୍ମ ବଳରେ। ଯେଉଁଟା ଆଗରୁ ମିଶନାରୀ ପାଦ୍ରୀମାନେ ଏବଂ ପୋପ୍ ମାନେ ଯେଉଁମାନେ ଗୋଟିଏ ଅନ୍ଧବିଶ୍ୱାସରେ ଲୋକମାନଙ୍କୁ ରଖିଦେଇଥିଲେ, ସେ କଥାକୁ ମାର୍ଟିନ୍ ଲୁଥର କିଙ୍ଗ ଧାର୍ମିକ ସଂସ୍କାର କରିକି ଆଣିଲେ ଯେ ମଣିଷ ମୁକ୍ତି ପାଇବ ଯେଉଁ ପାଦ୍ରୀମାନେ କହୁଛନ୍ତି ବା ପୋପ୍ ମାନେ କହୁଛନ୍ତି, ସେଇ ଅନ୍ଧବିଶ୍ୱାସକୁ କେବଳ ଭଗବାନଙ୍କୁ ଡାକିକି ନୁହେଁ, ଭଗବାନ ତ ମଣିଷକୁ ଅସୀମ କରୁଣା ପ୍ରଦାନ କରନ୍ତି, କିନ୍ତୁ ତାହା ସହିତ ନିଜର କର୍ମ ନିଜର ସତ୍କର୍ମ ଦ୍ୱାରା ମଣିଷ ମୁକ୍ତି ପାଇବ। ଆମେ ଦେଖିଛୁ ହିନ୍ଦୁ ଧର୍ମରେ ବି ବ୍ରାହ୍ମଣ ଧର୍ମର ଯେଉଁ ଆଧିପତ୍ୟ ଥିଲା, ବ୍ରାହ୍ମଣମାନେ ଯେଉଁ ଆଧିପତ୍ୟ କରିକି ରଖିଥିଲେ ଧାର୍ମିକ ସଂସ୍କାର ସେତେବେଳକୁ ଆରମ୍ଭ ହୋଇଥିଲା। ତେଣୁ ଖ୍ରୀଷ୍ଟିଆନ ଜଗତରେ ମାର୍ଟିନ୍ ଲୁଥର କିଙ୍ଗଙ୍କର ଏହି ଯେଉଁ କଥା ବମ୍ ପଡ଼ିଲା ଭଳିଆ ହେଲା। ସେକେଣ୍ଡ ସେ କହିଲେ ତିନୋଟି କଥା ସେ କହିଥିଲେ, ଗୋଟିଏ ହେଲା ମଣିଷ ମୁକ୍ତି ପାଇବ ଭଗବାନଙ୍କର ଅସୀମ କରୁଣାରୁ ଏବଂ ନିଜର ସତ୍କର୍ମ ଯୋଗୁଁ। କେଉଁ ପାଦ୍ରୀକୁ, କେଉଁ ପୋପ୍କୁ, କେଉଁ ପ୍ରଫେଟ୍କୁ, କେଉଁ ବ୍ରାହ୍ମଣକୁ ଗୋଡ଼ ଘଷିକି ସୁନା ଦେଇକି ଧର୍ମ ଯେଉଁ ଦାନ କରିକିରି କେବେ ବି ନୁହେଁ, ତାହା ଅନ୍ଧବିଶ୍ୱାସ। ଭଗବାନଙ୍କର ସନ୍ତାନ କେବଳ ପାଦ୍ରୀ ପୋପ୍ ବା ପ୍ରଫେଟ୍ ବା ବ୍ରାହ୍ମଣମାନେ ନୁହନ୍ତି, ଭଗବାନଙ୍କର ସନ୍ତାନ ଏ ସମଗ୍ର ବିଶ୍ୱରେ ଜନ୍ମଲାଭ କରିଥିବା ପ୍ରତ୍ୟେକ ମାନବ ଶିଶୁ। ତେଣୁ ମାର୍ଟିନ୍ ଲୁଥର କିଙ୍ଗଙ୍କର ସେକେଣ୍ଡ କଥା ହେଲା ପୋପ୍ ବା ଚର୍ଚ୍ଚର କଥା ଠାରୁ ବାଇବେଲରେ ଲେଖା ହେଇଥିବା ଧାର୍ମିକ ବାଣୀ ହିଁ ଖ୍ରୀଷ୍ଟିଆନ ଧର୍ମ ସମ୍ପର୍କରେ ଶେଷ କଥା। ଆଗରୁ କ'ଣ ହଉଥିଲା ପିଲାମାନେ, ପୋପ୍ ବା ଧର୍ମଯାଜକ ମାନେ ବା ପାଦ୍ରୀମାନେ ନିଜେ ନିଜେ ବଳିଆନ ହେଇଯାଉଥିଲେ, ନିଜେ ନିଜେ ଶକ୍ତିମାନ ହେଇଯାଉଥିଲେ। ବାଇବେଲର କଥା ଯେହେତୁ ବହୁତ ଲୋକ ନିରକ୍ଷର ଥିଲେ, ଯେହେତୁ ବହୁତ ଲୋକ ପାଠ ପଢ଼ିପାରି ନଥିଲେ, ତେଣୁ ବାଇବେଲରେ କ'ଣ ଲେଖା ହେଇଛି ସେମାନେ ଜାଣିପାରିନଥିଲେ ନୂଆ ପିଲାମାନେ। କିନ୍ତୁ ଯେତେବେଳେ ବାଇବେଲ ଦେଶୀୟ ଭାଷାରେ ଅନୁବାଦ କରାଗଲା, ଯେତେବେଳେ ଲୋକମାନଙ୍କ ପାଖରେ ଯୀଶୁଖ୍ରୀଷ୍ଟଙ୍କର ବାଣୀ ପହଞ୍ଚିଗଲା, ମାର୍ଟିନ୍ ଲୁଥର କିଙ୍ଗ କହିଲେ ପୋପ୍ ବା ଚର୍ଚ୍ଚର କଥା ସବୁଠାରୁ ଇମ୍ପୋର୍ଟାଣ୍ଟ ନୁହେଁ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ବାଇବେଲରେ ଲେଖାଯାଇଥିବା ଧାର୍ମିକ ବାଣୀ। ତେଣୁ ଖ୍ରୀଷ୍ଟିଆନ ଧର୍ମ ପୋପ୍ ଧର୍ମଯାଜକ ବା ପାଦ୍ରୀମାନଙ୍କ କଥା ଉପରେ ନୁହେଁ, ଏହା ବାଇବେଲର କଥା ଉପରେ ନିର୍ଭର କରେ। ପୂର୍ବରୁ ଲାଟିନ୍ ଏବଂ ରୋମାନ ଭାଷାରେ ଲେଖାଯାଇଥିଲା ବାଇବେଲ, କିନ୍ତୁ ଧାର୍ମିକ ସଂସ୍କାର ଆଣିବା ଉଦ୍ଦେଶ୍ୟରେ, ସାମାଜିକ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ଯେତେବେଳେ ନବଜାଗରଣ ଆରମ୍ଭ ହେଲା, ରେନେସା ଆରମ୍ଭ ହେଲା, ଦେଶୀୟ ଭାଷାରେ କେବଳ ବାଇବେଲ ନୁହେଁ, କୋରାନ ଏବଂ ହିନ୍ଦୁ ଧର୍ମର ବେଦ ବେଦାନ୍ତ ଉପନିଷଦ ଗୀତା ସବୁ ଧାର୍ମିକ ପୁସ୍ତକମାନେ ଅନୁବାଦ ଅନୁକୃତି ଦେଶୀୟ ଭାଷାରେ ମୌଳିକ ରଚନା ମଧ୍ୟ ଲେଖାବାକୁ ଲାଗିଲା। ତେଣୁ ମାର୍ଟିନ୍ ଲୁଥର କିଙ୍ଗଙ୍କର ତିନୋଟି କଥା ଭିତରୁ ତୃତୀୟ କଥା କହିଲେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଟା, ଧର୍ମ ଆଖିରେ ସବୁ ମଣିଷ ସମାନ।
ସମସ୍ତେ ଈଶ୍ୱରଙ୍କର ସନ୍ତାନ। ପୂଜା ଓ ଉପାସନା ପାଇଁ ପୋପ ବା ଚର୍ଚ୍ଚର ମଧ୍ୟସ୍ଥିପଣ ଆବଶ୍ୟକ ନାହିଁ। ତେଣୁ ପିଲାମାନେ ପରବର୍ତ୍ତୀ କାଳରେ ପ୍ରୋଟେଷ୍ଟାଣ୍ଟ ଧର୍ମର ଭିତ୍ତି ତିଆରି ହେଲା ଏହି ଧର୍ମ ପ୍ରଚାରରୁ। ଆଗରୁ ଯେଉଁ କ୍ୟାଥୋଲିକ ମାନେ ଥିଲେ, ଯେଉଁମାନେ ଚର୍ଚ୍ଚକୁ କ୍ୟାପ୍ଟିଭେଟ୍ କରିକି ରଖିଥିଲେ, କ୍ୟାପ୍ଚର୍ କରିକି ରଖିଥିଲେ, ଯେତେବେଳେ ମାର୍ଟିନ୍ ଲୁଥର କିଙ୍ଗ ମାନବବାଦ ଉପରେ ଏହି ତିନୋଟି କଥା କହିଲେ, ସେ କହିଲେ ପ୍ରଥମ କଥା ଯେ ମଣିଷ ମୁକ୍ତି ପାଇବ ଭଗବାନଙ୍କର ଅସୀମ କରୁଣାରୁ ଏବଂ ନିଜର ସତ୍କର୍ମ ଦ୍ୱାରା। ଦ୍ୱିତୀୟ କଥାଟି ହେଲା ପୋପ୍ ବା ଚର୍ଚ୍ଚଙ୍କର କଥା ନୁହେଁ, ବାଇବେଲରେ ଲେଖାହେଇଥିବା କଥା ହିଁ ହେଉଛି ଶେଷ କଥା। ଏବଂ ତୃତୀୟ କଥା ହେଉଛି ଭଗବାନଙ୍କୁ ପାଇବା ପାଇଁକା ପୋପ୍ ବା ଚର୍ଚ୍ଚ ଏକ ମଧ୍ୟସ୍ଥି ହେବାର ଆବଶ୍ୟକତା କିଛି ହିଁ ନାହିଁ, କାହିଁକି ନା ଭଗବାନଙ୍କର ସବୁ ମଣିଷ ହେଉଛନ୍ତି ସନ୍ତାନ, ସବୁ ମଣିଷ ହେଉଛନ୍ତି ସମାନ। ତେଣୁ ପୂଜା ଓ ଉପାସନା ମଣିଷ ଡାଇରେକ୍ଟ କରିପାରିବ। ସେଇଠୁ ଆରମ୍ଭ ହେଲା ପ୍ରୋଟେଷ୍ଟାଣ୍ଟ ଧର୍ମର ଭିତ୍ତି। ଖ୍ରୀଷ୍ଟିଆନ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଗଲା, ଗୋଟେ ହେଲା କ୍ୟାଥୋଲିକ ଧର୍ମ, ଆଉ ଗୋଟେ ହେଲା ପ୍ରୋଟେଷ୍ଟାଣ୍ଟ ଧର୍ମ। ସମଗ୍ର ୟୁରୋପରେ ମାର୍ଟିନ ଲୁଥର କିଙ୍ଗଙ୍କର ଏଇ ଯେଉଁ ଧାର୍ମିକ ସଂସ୍କାରମୂଳକର ବାଣୀ ପରିବ୍ୟାପ୍ତ ହୋଇଗଲା। ଯେଉଁ ଧାର୍ମିକ ସାମାଜିକ ଏଇ ଯେଉଁ ଜୀବନ ଲୋକମାନେ ଯେଉଁଥିଲେ, ଗୋଟେ ଅନ୍ଧବିଶ୍ୱାସରେ ଯେଉଁଥିଲେ, ଯେଉଁ ନିଜେ ଲୁଟି ହେଇଯାଉଥିଲେ ଧାର୍ମିକ ଧର୍ମ ଯାଜକମାନଙ୍କ ଦ୍ୱାରା, ଶିକ୍ଷାର ଏଇ ଯେଉଁ ବୈପ୍ଳବିକ ପରିବର୍ତ୍ତନ, ଚିନ୍ତନର ଏଇ ଯେଉଁ ବୈପ୍ଳବିକ ପରିବର୍ତ୍ତନ, ତାହା ସପ୍ତଦଶ ଶତାବ୍ଦୀ ବେଳକୁ ଆଧୁନିକ ଚିନ୍ତାଧାରା, ଆଧୁନିକ ଯୁକ୍ତିବାଦୀ ପାଶ୍ଚାତ୍ୟ ଜଗତର ସୃଷ୍ଟି ହେଲା। ମଣିଷ ଶିଖିଲା ପ୍ରଶ୍ନ କରିବା ପାଇଁ, ମଣିଷ ଶିଖିଲା ଯୁକ୍ତି କରିବା ପାଇଁ, ମଣିଷ ଶିଖିଲା ହ୍ୱାଏ ପଚାରିବା ପାଇଁ, ଯାହାକି ପୂର୍ବରୁ ନଥିଲା। ବାଇବେଲର ବାଣୀ ହିଁ ଥିଲା ସବୁଠାରୁ ଶେଷ କଥା। ଯେତେବେଳେ ପୋପ୍ ବା ଧର୍ମଯାଜକ କିଛି କଥା କହିଦେଉଥିଲେ, ତାକୁ ଲୋକମାନେ ମାନିବାକୁ ବାଧ୍ୟ ହେଉଥିଲେ। ତେଣୁ ଏବେ ଯେଉଁ ନବଜାଗରଣ ଆସିଲା, ଦେଶରେ ଯେଉଁ ସାମନ୍ତବାଦୀ ପ୍ରଥା, ଏ ଯେଉଁ ସମ୍ଭ୍ରାନ୍ତମାନଙ୍କର ଧନୀ ବଣିକମାନଙ୍କର ଯେଉଁ କ୍ୟାପ୍ଚର କରିକି ରଖୁଥିଲେ ଚର୍ଚ୍ଚକୁ ଏବଂ ପୋପ୍ ଯେଉଁ ରଖୁଥିଲେ, ସେଥିରୁ ମୁକୁଳିଗଲା। ଜ୍ଞାନର ଚର୍ଚ୍ଚା ଦ୍ୱାରା ମଣିଷର ଶିକ୍ଷା, ମଣିଷର ସେବା ଉପରେ ପ୍ରାଧାନ୍ୟ ଦେବା ଆରମ୍ଭ କରାଗଲା। ୟୁରୋପରେ ସମାଜ ବିଜ୍ଞାନ, ପ୍ରାନ୍ତୀୟ ଭାଷା ଆଉ ମାନବ ବିଦ୍ୟାର ଅଧ୍ୟୟନ ଅଧ୍ୟାପନା ପାଇଁ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନ ଖୋଲିଗଲା। ତେଣୁ ଏଇ ଯେଉଁ ଆନ୍ଥ୍ରୋପୋଲୋଜିକାଲ ଷ୍ଟଡି ହେଲା, ଏଇ ଯେଉଁ ଜିଓଗ୍ରାଫିକାଲ ଷ୍ଟଡି ହେଲା, ଏହି ପରମ୍ପରା ଶିକ୍ଷାକୁ ସାର୍ବଜନୀନ କରିଦେଲା। ସବୁ ଲୋକ ଶିକ୍ଷା ପାଇବା ପର ହକଦାର ନବଜାଗରଣରୁ ତାହା ହିଁ ସୃଷ୍ଟି ହେଲା। ତେଣୁ ସମଗ୍ର ୟୁରୋପର ଗୋଟିଏ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହା ହିଁ ସାହାଯ୍ୟ କଲା। ଏଇ ଯେଉଁ ରୋମାନ କ୍ୟାଥୋଲିକ ଚର୍ଚ୍ଚର ଏଇ ଯେଉଁ ଧାର୍ମିକ ଏବଂ ରାଜନୈତିକ କ୍ଷମତାର ଅବକ୍ଷୟ ଘଟିଲା, ଏଇ ଯେଉଁ ପ୍ରୋଟେଷ୍ଟାଣ୍ଟ ଧର୍ମର ଆରମ୍ଭ ହେଲା, ସେଇଠୁ ଆରମ୍ଭ ହେଲା ନୂତନ ରାଷ୍ଟ୍ର ଏବଂ ରାଷ୍ଟ୍ର କୈନ୍ଦ୍ରିକ ଜାତୀୟତାର ଉଦ୍ଭାବ। ସେତେବେଳେ ପର୍ଯ୍ୟନ୍ତ ଲୋକମାନେ ଜାଣିନଥିଲେ କି ମୁଁ ଗୋଟେ ଦେଶର ଅନ୍ତର୍ଗତ, ମୁଁ ଗୋଟେ ଦେଶର ମଣିଷ। ସେତେବେଳେ ପର୍ଯ୍ୟନ୍ତ ଲୋକମାନେ ଭାବୁଥିଲେ ଯେ ସେମାନେ ପୋପ୍କୁ, ସେମାନେ ଚର୍ଚ୍ଚକୁ, ସେମାନେ ଭଗବାନଙ୍କୁ, ସେମାନେ ଯୀଶୁଙ୍କୁ, ସେମାନେ ପ୍ରଫେଟ୍ ମହମ୍ମଦଙ୍କୁ, ସେମାନେ ରାମ ଏବଂ କୃଷ୍ଣଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ। ଈଶ୍ୱର ହିଁ ମଣିଷକୁ ମୁକ୍ତି ଦେଇପାରନ୍ତି। କିନ୍ତୁ ଏଇ ଯେଉଁ ଧାର୍ମିକ ସଂସ୍କାର ଗୁଡ଼ିକ ଆରମ୍ଭ ହେଲା, ଏଇ ଯେଉଁ ଶିକ୍ଷାର ପ୍ରାଧାନ୍ୟ ହେଲା, ଏଇ ଯେଉଁ ଆନ୍ଥ୍ରୋପୋଲୋଜିକାଲ ଷ୍ଟଡି ହେଲା, ଏଇ ଯେଉଁ ମାନବବାଦ ଉପରେ ନୂତନ ଗବେଷଣା ଗୁଡ଼ିକ, ନୂତନ ଉଦ୍ଭାବନା ଗୁଡ଼ିକ ଆରମ୍ଭ ହେଲା, ସେଇଥିରୁ କିନ୍ତୁ ଜନ୍ମ ଲାଭ କଲା ଇଂରେଜମାନଙ୍କର ଅଭିପ୍ସା। ଇଂରେଜମାନଙ୍କର ଇଟାଲୀ, ପର୍ତ୍ତୁଗୀଜ, ଫରାସୀ, ଏଇ ଯେଉଁ ୟୁରୋପୀୟ ଜାତିମାନେ ଭିନ୍ନ ଭିନ୍ନ ଦେଶକୁ ଯିବେ, ସେଠି ଉପନିବେଶମାନେ ସ୍ଥାପନ କରିବେ, ସେମାନଙ୍କର ୟୁରୋପୀୟର ନବଜାଗରଣର ଏଇ ଯେଉଁ ଦିଗଟି ସୃଷ୍ଟି ହେଲା ଯେ ସମଗ୍ର ବିଶ୍ୱରେ ସେମାନେ ଏଇ କଥା ପହଞ୍ଚେଇବେ ଏବଂ ସମଗ୍ର ବିଶ୍ୱକୁ କ୍ୟାପ୍ଚର କରିଦେବେ, ତାହା କିନ୍ତୁ ନବଜାଗରଣର ଏକ କଳା ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ୟୁରୋପର ନବଜାଗରଣ ଚତୁର୍ଦ୍ଦଶ ଶତାବ୍ଦୀରୁ ଯାହା ଆରମ୍ଭ ହୋଇଥିଲା ଇଟାଲୀର ଫ୍ଲୋରେନ୍ସ ନଗରୀରେ, ସେଇଠୁ ଏ ଯେଉଁ କ୍ୟାଥୋଲିକର ଧର୍ମରୁ ପ୍ରୋଟେଷ୍ଟାଣ୍ଟ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଗଲା। ପ୍ରୋଟେଷ୍ଟ କରିବାରୁ ପ୍ରୋଟେଷ୍ଟାଣ୍ଟ ଧର୍ମର ଉଦ୍ଭବ ହେଲା। କ୍ୟାଥୋଲିକ ଧର୍ମ ଥିଲା ପୋପ୍ ଏବଂ ଚର୍ଚ୍ଚ କୈନ୍ଦ୍ରିକ,
ପ୍ରୋଟେଷ୍ଟାଣ୍ଟ ଧର୍ମ ହେଲା ମାନବ କୈନ୍ଦ୍ରିକ। ନବଜାଗରଣର ଅର୍ଥ ହେଉଛି ନବ ମାନେ ନୂଆ, ଜାଗରଣ ମାନେ ଜାଗରିତ କରିବା, ନୂତନ ଚିନ୍ତାଧାରାର, ନୂତନ ଯୁକ୍ତିବାଦୀ ଚିନ୍ତାଧାରାର, ନୂତନ ଶିକ୍ଷା ପଦ୍ଧତିର ଏଇ ଯେଉଁ ଜନ୍ମ ହେଲା, ଉନ୍ମେଷ ହେଲା, ବିକାଶ ହେଲା, ତାହାକୁ ଆମେ କହିଲୁ ନବଜାଗରଣ। ତେଣୁ ମୁଁ ଆପଣମାନଙ୍କୁ ଯେଉଁ ଧାର୍ମିକ ଓ ସାମାଜିକ ସଂସ୍କାରର କଥା କହିଲି, ମାର୍ଟିନ୍ ଲୁଥର୍ କିଙ୍ଗ ଯେଉଁ ତିନିଟି କଥା ଉପରେ ଷ୍ଟ୍ରେସ୍ ଦେଲେ, ଯେଉଁ କହିଲେ ଯେଉଁ ସଂସ୍କାର ଗୁଡ଼ିକ ଆଣିଲେ ୟୁରୋପରୁ କାଳକ୍ରମେ ଇଂରେଜମାନଙ୍କ ଦ୍ୱାରା, ଫରାସୀମାନଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ପର୍ତ୍ତୁଗୀଜ ଜାତି ଯେଉଁମାନେ ସମଗ୍ର ବିଶ୍ୱ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଆରମ୍ଭ ହେଲେ, ଯେଉଁ ଜନସାଧାରଣଙ୍କ ମାନଙ୍କ ଭିତରେ ଗୋଟିଏ ଅନ୍ଧବିଶ୍ୱାସ ଥିଲା, ଧର୍ମ କେନ୍ଦ୍ରିକ ଏ ଯେଉଁ କ୍ଷମତା କେନ୍ଦ୍ରିକ ଜୀବନ ପ୍ରତି ଗୋଟିଏ ପ୍ରଶ୍ନାକୂଳ ଦୃଷ୍ଟିଭଙ୍ଗୀର ବିକାଶ ଆରମ୍ଭ କଲା, ଲୋକ ପଚାରିବାକୁ କହି ଲାଗିଲେ, ବ୍ରାହ୍ମଣ ଧର୍ମ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଖ୍ରୀଷ୍ଟିଆନ ଧର୍ମ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ମୁସଲମାନ ଧର୍ମ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ମୁଁ ଆପଣମାନଙ୍କୁ ଏଇଠି କହି ରଖିବି ଯେ 1450 ଖ୍ରୀଷ୍ଟାବ୍ଦରେ ଗୁଟେନବର୍ଗଙ୍କର ମୁଦ୍ରଣ ଯନ୍ତ୍ରର ଆବିଷ୍କାର ସମଗ୍ର ମାନବ ସଭ୍ୟତାରେ ଆଣିଦେଲା ଗୋଟିଏ ନୂତନ ଚିନ୍ତାଧାରା, କାରଣ ମଣିଷ ସେତେବେଳେ ପର୍ଯ୍ୟନ୍ତ ଗୋଟିଏ କିଛି ଗୋଷ୍ଠୀଙ୍କ ପାଖରେ ଜ୍ଞାନ ହିଁ ଆବଦ୍ଧ ହୋଇକି ରହିଥିଲା। ମୁଦ୍ରଣ ଯନ୍ତ୍ରର ଆବିଷ୍କାର ଦ୍ୱାରା ମଣିଷ ପାଖରେ ପହଞ୍ଚି ପାରିଲା ଜ୍ଞାନ। ତେଣୁ ଜନସାଧାରଣ ଯେତେବେଳେ ଶିକ୍ଷାର ବିସ୍ତାର ଲାଭରେ ନିଜେ ଗୋଟିଏ ଅଂଶୀଦାର ହୋଇପାରିଲେ, ସେହି ବୈପ୍ଳବିକ ପରିବର୍ତ୍ତନ ଦ୍ୱାରା ହିଁ ଏହି ନବଜାଗରଣ ବା ରେନେସା ସମଗ୍ର ବିଶ୍ୱକୁ ୟୁରୋପରୁ ଧୀରେ ଧୀରେ ପ୍ଲାବିତ କରିବାକୁ ଆରମ୍ଭ ହେଲା। କାରଣ ଇଂରେଜମାନେ, ଫରାସୀମାନେ, ପର୍ତ୍ତୁଗୀଜମାନେ ଏଇ ଯେଉଁ ଉପନିବେଶ ଗୁଡ଼ିକ ସ୍ଥାପନ କଲେ ସମଗ୍ର ବିଶ୍ୱରେ, ଅବଶ୍ୟ ତାହା ଏକ କଳା ଦିଗ, ମୁଁ ଆପଣଙ୍କୁ କାଲି ବି କହିଥିଲି, କିନ୍ତୁ ସେମାନଙ୍କ ମାଧ୍ୟମରେ କେବଳ ଭାରତବର୍ଷରେ ନୁହେଁ ପିଲାମାନେ, ସମଗ୍ର ବିଶ୍ୱରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚାର ପ୍ରସାର, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, କଳା, ସାହିତ୍ୟ, ସାମାଜିକ, ରାଷ୍ଟ୍ରୀୟ ଏ ଯେଉଁ ଜାତୀୟତାବାଦର ପ୍ରଚାର କରାଗଲା। ଆମେ ସେ ପର୍ଯ୍ୟନ୍ତ ଜାଣିନଥିଲୁ ଭାରତ ଏକ ରାଷ୍ଟ୍ର ବୋଲି। ଭାରତ ଏ ଯେଉଁ ମହାଭାରତୀୟ ଚେତନା ହେଉଛି ନବଜାଗରଣର ଆଉ ଏକ ବିଶିଷ୍ଟ ଅବଦାନ। ଆମେ ପଢ଼ିବା ପିଲାମାନେ, ଏବେ ତ ଆମମାନେ ଆଲୋଚନା କରୁଛେ ୟୁରୋପରେ ନବଜାଗରଣର ଇତିହାସ। ଆପଣମାନଙ୍କୁ ମୁଁ 2 ପଏଣ୍ଟ ଉପରେ ବର୍ତ୍ତମାନ ଆଲୋଚନା କରିସାରିଲିଣି। ନବଜାଗରଣର ପ୍ରଥମ ସବୁଠାରୁ ପ୍ରଧାନ କଥା ହେଉଛି ମାନବ କୈନ୍ଦ୍ରିକ ଜୀବନ, ପୂରଦୃଷ୍ଟି। ଦ୍ୱିତୀୟ ହେଉଛି ଧାର୍ମିକ ଓ ସାମାଜିକ ସଂସ୍କାର। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିଦେବା ତୃତୀୟ କଥାଟି, ଯାହା ସବୁଠାରୁ ପ୍ରଧାନ, ଯାହା ସବୁଠାରୁ ଇମ୍ପୋର୍ଟାଣ୍ଟ ନବଜାଗରଣରେ, ଯାହା ଆଣିଲା ବୈଜ୍ଞାନିକ ଆବିଷ୍କାର ଓ ଉଦ୍ଭାବନ। ମୁଁ ଆପଣଙ୍କୁ କାଲି କହୁଥିଲି ଯେ ଗୋଟିଏ କୃଷି ଭିତ୍ତିକ ଜୀବନରୁ ଆମମାନେ ଧୀରେ ଧୀରେ ପ୍ରବେଶ କରୁଥିଲୁ ଶିଳ୍ପ ଭିତ୍ତିକ ଜୀବନ ଭିତରେ, ଯାହା ଆରମ୍ଭ ହୋଇଥିଲା ୟୁରୋପରୁ। ତେଣୁ ଏହି ଇଣ୍ଡଷ୍ଟ୍ରିଆଲାଇଜଡ୍ ବା ଆଗାରିଆନ କଲଚରରୁ ଇଣ୍ଡଷ୍ଟ୍ରିଆଲାଇଜଡ୍ କଲଚର ଆଡ଼କୁ ଯିବା ପାଇଁ ଯାହା ବିଶିଷ୍ଟ ଅବଦାନ ଦେଇଥିଲା, ତାହା ଥିଲା ବୈଜ୍ଞାନିକ ବା ବୈଷୟିକ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନର ଉଦ୍ଭାବନ, ଆବିଷ୍କାର ଏବଂ ସମଗ୍ର ବିଶ୍ୱରେ ଗୋଟିଏ ଯେଉଁ 15 ଶତାବ୍ଦୀରେ ୟୁରୋପରେ, ଆପଣ ଜାଣିଲେ ଖୁସି ହେବେ ଯେ 15 ଶତାବ୍ଦୀ ବେଳକୁ ୟୁରୋପରେ ଯେଉଁ ମସଲା, ତା ମାନେ ଯେଉଁ ଗୁଜୁରାତି, ଡାଲଚିନି, ଲବଙ୍ଗ, ଯେଉଁ ମସଲା ଗୁଡ଼ିକ ପାନରେ ଖିଆ ହେଉଛି, ତରକାରୀରେ ଖିଆ ହେଉଛି, ତାହା ଭାରତବର୍ଷ ସମେତ ଏସିଆନ୍ କଣ୍ଟ୍ରି ଯେଉଁଟା ପ୍ରାଚ୍ୟ ଦେଶ ବୋଲି କୁହାଯାଉଛି, ରେଶମ ବସ୍ତ୍ର ଯେଉଁଟା ରେଶମ ପୋଷାକ ପିନ୍ଧୁଛନ୍ତି, ଭାରତବର୍ଷରୁ ୟୁରୋପକୁ ଯାଉଥିଲା ମୂଲ୍ୟବାନ ବସ୍ତ୍ର ଗୁଡ଼ିକ। କିନ୍ତୁ ମଧ୍ୟ ପ୍ରାଚ୍ୟରେ ଯେତେବେଳେ 1457 ଯୁଦ୍ଧ ହେଇଗଲା, ତୁର୍କୀମାନେ କ'ଣ କଲେ, ଜଳପଥକୁ ଅବରୋଧ କରିଦେଲେ, ସ୍ଥଳପଥକୁ ଅବରୋଧ କରିଦେଲେ। ତେଣୁ ଜୋଗ୍ରାଫିକାଲ ବା ଗୋଟିଏ ଯାହାକୁ କହନ୍ତି ଭୌଗୋଳିକ ଆବିଷ୍କାର କରିବାର ଇଚ୍ଛା, ଯେହେତୁ ମଧ୍ୟ ପ୍ରାଚ୍ୟରୁ, ତା ମାନେ ଭାରତବର୍ଷ ସମେତ ପ୍ରାଚ୍ୟ ଦେଶରୁ ମସଲା, ଚିନି, ରେଶମ ବସ୍ତ୍ର ଏଇଗୁଡ଼ାକ ସବୁ ଏକ୍ସପୋର୍ଟ କରାଯାଉଥିଲା ଜାହାଜମାନଙ୍କରେ, ପାଣି ଜାହାଜମାନଙ୍କରେ। ତେଣୁ କେଉଁ ବାଟ ଦେଇକି ଯେତେବେଳେ ସ୍ଥଳପଥ ତୁର୍କୀମାନେ ଅବରୋଧ କରିଦେଲେ, ଆଗରୁ ତୁର୍କୀମାନେ ସ୍ଥଳପଥରେ ଯାଉଥିଲା, ଜଙ୍ଗଲ ବାଟ ଦେଇକି ଯାଉଥିଲା, ଘୋଡ଼ା ପିଠିରେ, ହାତୀ ପିଠିରେ ଏମିତି ଏକ୍ସପୋର୍ଟ ହେଉଥିଲା। କିନ୍ତୁ ଯେତେବେଳେ ଯୁଦ୍ଧ ହେଇଗଲା ମଧ୍ୟପ୍ରାଚ୍ୟରେ,
ତୁର୍କୀ ମାନେ ଯେତେବେଳେ ଯୋଉ ଦେଶମାନଙ୍କୁ ଅବରୋଧ କରିଦେଲେ ସେତେବେଳେ ଜଳପଥରେ କିପରି ଭାରତ ବର୍ଷକୁ ରାସ୍ତା କରାଯାଇପାରେ ତାର ଆବିଷ୍କାର କରିବା ପାଇଁକା ନାବିକମାନେ ଲାଗି ପଡ଼ିଲେ। ବାର୍ଥ ଲୋଡାୟସ୍ ନାମକ ଜଣେ ପର୍ତ୍ତୁଗାଲ ନାବିକ ଭାରତ ବର୍ଷକୁ ଜଳପଥର ଆବିଷ୍କାର କରିବା ପାଇଁ ଆସି କିନ୍ତୁ ପହଞ୍ଚିଗଲେ ଆଫ୍ରିକାର ଦକ୍ଷିଣ ପ୍ରାନ୍ତରରେ। ବହୁତ ଖୁସିର କଥା, ସେ ସିନା ଭାରତବର୍ଷରେ ପହଞ୍ଚି ପାରିଲେ ନାହିଁ, କିନ୍ତୁ ସେ ଆଫ୍ରିକାରେ ପହଞ୍ଚିଗଲେ ଏବଂ ତାର ନାମକରଣ କଲେ କେପ୍ ଅଫ୍ ଗୁଡ୍ ହୋପ୍। ଏଇ ଯେଉଁ ଆବିଷ୍କାରଟି ସମଗ୍ର ବିଶ୍ୱରେ ଆଣୁ ଗୋଟିଏ ପରିବର୍ତ୍ତନ, ତାହା ଭାବି ସେ ସେହି ଆଫ୍ରିକାର ନାଁ ଦେଲେ। ଯେଉଁ ଦକ୍ଷିଣ ପ୍ରାନ୍ତରରେ ପହଞ୍ଚିଲେ ତାର ନାଁ ଦେଲେ କେପ୍ ଅଫ୍ ଗୁଡ୍ ହୋପ୍, ଯାହାକୁ ଆମେ କହିଲେ ଉତ୍ତାମାସା ଅନ୍ତରୀପ। ସେମିତି ଇଟାଲୀର ନାବିକ କଲମ୍ବସ୍, ଆପଣ ସମସ୍ତେ ଭୂଗୋଳରେ କଲମ୍ବସ୍ଙ୍କ କଥା ଛୁଆଦିନେ ପଢ଼ିଥିବେ ନୁହେଁ ପିଲାମାନେ? 1492 ଖ୍ରୀଷ୍ଟାବ୍ଦରେ ଅଗଷ୍ଟ ମାସରେ କଲମ୍ବସ୍ ଭାରତ ବୋଲି ଭାବିକି ଅନୁସନ୍ଧାନର ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ସେ କିନ୍ତୁ ଅକ୍ଟୋବର ମାସରେ ପହଞ୍ଚିଗଲେ ଆମେରିକାର ବାହାମାସ୍ ଠାରେ। ସେ ଆମେରିକାକୁ ଭାବିଲେ ଭାରତ ବୋଲି, କିନ୍ତୁ ଶେଷରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା 1498 ମସିହାରେ ସେ ଆବିଷ୍କାର କଲେ ଭାରତକୁ ଜଳପଥ ୟୁରୋପରୁ। ତେଣୁ ୟୁରୋପର ପୂର୍ବ ଦେଶମାନଙ୍କରୁ ଜଳପଥର ଆବିଷ୍କାର ହେବା ଦ୍ୱାରା ସାମୁଦ୍ରିକ ବେପାର ବାଣିଜ୍ୟ ବହୁ ଭାବରେ ବଢ଼ିଗଲା ଏବଂ ତାହା ସହିତ ଜ୍ଞାନ ବିଜ୍ଞାନର ଆଦାନ ପ୍ରଦାନ ମଧ୍ୟ କରାଗଲା। ଆପଣ ଖୁସି ହେବେ ଯେ ଜର୍ମାନର ମାକ୍ସ ମୁଲାରଙ୍କ ସହିତ ସମଗ୍ର ବିଶ୍ୱ ଭାରତ ବର୍ଷରେ ଯେ ଦାର୍ଶନିକ କଥା, ଯେ ବେଦ ବେଦାନ୍ତ ଉପନିଷଦ, ଏଇ ଯେଉଁ ଯାହାକୁ ଆୟୁର୍ବେଦ ଧନୁର୍ବେଦ, ଭାରତ ବର୍ଷରେ ଏଇ ଯେଉଁ ସମ୍ପତ୍ତି ଗୁଡ଼ିକ ଥିଲା, ଜ୍ଞାନ ଥିଲା, ତାହାକୁ ବିଶ୍ୱ ଆଡ଼କୁ ପ୍ଲାବିତ କରିଦେଲା। ତେଣୁ ପ୍ରାଚ୍ୟ ସହିତ ଯୋଡ଼ି ହେଇଗଲା ପାଶ୍ଚାତ୍ୟ ଜଳ ପଥରେ। ଇଟାଲୀ, ପର୍ତ୍ତୁଗାଲ, ହଲାଣ୍ଡ, ଇଂଲଣ୍ଡ, ଫ୍ରାନ୍ସର ଯେଉଁ ବଣିକମାନେ ଥିଲେ ସେମାନେ କମର୍ସିଆଲ ଟ୍ରେଡ୍ କଲେ, ଭାରତ ସାଙ୍ଗରେ ବେପାର ବାଣିଜ୍ୟ ଆରମ୍ଭ କଲେ ଏବଂ ଆସ୍ତେ ଆସ୍ତେ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଂରେଜମାନେ ଭାରତରେ ବାଣିଜ୍ୟ ପାଇଁ ପ୍ରବେଶ କଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ସେମିତି ଗୋଟିଏ କମ୍ପାନୀ ଥିଲା ଯିଏକି ଭାରତ ବର୍ଷରେ ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ ଆସିଥିଲେ, କିନ୍ତୁ ଦୀର୍ଘ 347 ବର୍ଷ ସେମାନେ ଆମକୁ ଶାସନ କରିଦେଇଗଲେ। ସେଇ ଶାସନ ସହିତ ଅନ୍ଧକାର ରାଜନୈତିକ ଜୀବନ ଯୋଡ଼ି ହେଇକି ରହିଥିଲେ ବି ଆଜି ଆମେମାନେ ଆଧୁନିକ ଜୀବନ ଯାତ୍ରା ନିର୍ବାହ କରୁଛୁ, ଏଇ ଯେ ବୈଜ୍ଞାନିକ ବୈଷୟିକ ଜ୍ଞାନ, ଏଇ ଯେ ସାହିତ୍ୟ, ଯେ ବିଶ୍ୱ ସାହିତ୍ୟ ସହିତ ଭାରତୀୟ ପ୍ରାଦେଶିକ ସାହିତ୍ୟ, ଉତ୍କଳୀୟ ସାହିତ୍ୟ ଯୋଡ଼ି ହେଇ ଯାଇଛି, ତାହାର ଶ୍ରେୟ କିନ୍ତୁ ଏହି ଇଂରେଜମାନଙ୍କୁ ଦେବା ପାଇଁ ପଡ଼ିବ। କାରଣ ଭାରତବର୍ଷରେ ମହାଭାରତୀୟ ଜାତୀୟତାର ବୋଧ ହେଉଛି ନବଜାଗରଣର ଦାନ। ଭାରତବାସୀ ଜାଣିନଥିଲେ କି ସେମାନେ ଗୋଟିଏ ଏଡ଼େ ବଡ଼ ରାଷ୍ଟ୍ରର ସନ୍ତାନ ସନ୍ତତି ବୋଲି। ଏହି ନବଜାଗରଣରୁ ହିଁ ଭାରତରେ ଆରମ୍ଭ ହେଲା ଉପନିବେଶବାଦ ବିରୋଧୀ ସ୍ୱାଧୀନତା ଆନ୍ଦୋଳନ ଏବଂ ଅଖଣ୍ଡ ଭାରତର ସ୍ୱପ୍ନ। ଭାବୁଛି ଆପଣମାନଙ୍କୁ ନବଜାଗରଣର ଏଇ ଯେ ଇତିହାସ ଆଲୋଚନା କଲି ନିଶ୍ଚିତ ଭାବରେ ଭଲ ଲାଗିଥିବ ପିଲାମାନେ। କିଛି ସମୟ ପାଇଁ ଆପଣମାନଙ୍କୁ ଡିଷ୍ଟର୍ବାନ୍ସ ହେଲା, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ବହୁତ ଭଲ ଲାଗୁଛି ଏଇ ସେକେଣ୍ଡ ସେମିଷ୍ଟାର୍ଟି ପଢ଼ିବା ପାଇଁ। କାଲି ଆମମାନେ ଆଲୋଚନା କରିବା ଭାରତବର୍ଷରେ ନବଜାଗରଣର ଆରମ୍ଭ ଏବଂ ତାର ବିସ୍ତାର, ତା ସହିତ ଆମେ ପଢ଼ିବା ଓଡ଼ିଶାରେ ନବଜାଗରଣ ଓ ଓଡ଼ିଆ ସାହିତ୍ୟରେ ତାହାର ପରିପ୍ରକାଶ। ଯେଉଁମାନେ ଆଜି ମୋ କ୍ଲାସ୍କୁ ନୂଆ ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଅନୁରୋଧ କରିବି ଅନ୍ ଏକାଡେମୀରେ ମୋର ଫ୍ରି କ୍ଲାସ୍ କରିବା ପାଇଁ। ଅନ୍ ଏକାଡେମୀରେ ମୁଁ ଆପଣମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଛି ଦିନ 11ଟାରେ। ଯଦି ଆପଣମାନେ ଇ ଜ୍ଞାନସାଗରରୁ ଡାଉନଲୋଡ଼ କରିନାହାନ୍ତି ତେବେ ଆଜି ହିଁ ଡାଉନଲୋଡ଼ କରିଦିଅନ୍ତୁ।
MAOD 5 ର ବ୍ଲକ 1 କାଲି ଆମେ ଚର୍ଚ୍ଚା କରିବା ଭାରତବର୍ଷରେ ନବଜାଗରଣର ଆରମ୍ଭ ଏବଂ ତାହାର ବିସ୍ତାର। ଯେଉଁମାନେ ଗ୍ରୁପରେ ସାମିଲ ହୋଇନାହାନ୍ତି କିମ୍ବା ସେକେଣ୍ଡ ସେମିଷ୍ଟାର ପିଲା ମୋ କ୍ଲାସ୍ କରୁଛନ୍ତି, ନିଜ ନାଁ ଏବଂ ଇୟର୍ ଲେଖି ମୋତେ ମେସେଜ କରନ୍ତୁ, ଆମ ଗ୍ରୁପରେ ସାମିଲ ହୋଇଯିବେ। ବହୁତ ପିଲା ଗ୍ରୁପରେ ପାଠ ପଢ଼ୁଛନ୍ତି, ଜ୍ଞାନର ଚର୍ଚ୍ଚା କରୁଛନ୍ତି। ମୋ ନମ୍ବରଟି ମୁଁ ଦୁଇଟି ଜାଗାରେ ପଢ଼ାଏ ପିଲାମାନେ, ଗୋଟେ ହେଉଛି OSOU ଆପଣମାନଙ୍କୁ ପଢ଼ଉଛି ଏବଂ ଅନ୍ ଏକାଡେମୀରେ ମୁଁ ଆପଣମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଛି। ଯଦି ସେଠି କ୍ଲାସ୍ କରିନାହାନ୍ତି ନିଶ୍ଚିତ ଭାବରେ ଥରେ ତ ଫ୍ରି କ୍ଲାସ୍ କରନ୍ତୁ। ଅନ୍ ଏକାଡେମୀର ଲର୍ଣ୍ଣିଂ ଆପ୍ଟି ଡାଉନଲୋଡ଼ କରିଦେବେ, ସେଠି ଆପଣ ଚୁଜ୍ କରିବେ OPSC ଏବଂ ମୋର କୋଡ଼ ଦେବେ ଓଡ଼ିଆ ଗୁରୁ। କାଲି ମୁଁ ଆପଣମାନଙ୍କୁ ଅପେକ୍ଷା କରିବି ଦିନ 11ଟାରେ ଏବଂ OSOU ମୁଁ କ୍ଲାସ୍ କରୁଛି ଆପଣଙ୍କର ସବୁଦିନ ଦିନ 2ଟା ବେଳେ। ଯେଉଁମାନେ ନୂଆ ଅଛନ୍ତି ମୋ ନମ୍ବରକୁ ମେସେଜ କରନ୍ତୁ 9438432839। ଆମେ ଆପଣଙ୍କୁ ଗ୍ରୁପରେ ଅପେକ୍ଷା କରିବୁ। ତେବେ ଆଜି ପାଇଁ ମୋ କ୍ଲାସ୍ ଏଇଠି ରଖୁଛି, ପୁଣି ଅନ୍ ଏକାଡେମୀରେ କାଲି ଭେଟିବା। ସେକେଣ୍ଡ ସେମିଷ୍ଟାରର ଗ୍ରୁପ୍ ଅଲଗା କରିବା, ଫାର୍ଷ୍ଟ ସେମିଷ୍ଟାରର ଗ୍ରୁପ୍ ତ ଅଲରେଡ଼ି 5ଟା ଅଛି। ମୁଁ ଆପଣଙ୍କୁ MA ପାଠ ପଢ଼େଇବା ସହିତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ପ୍ରିପେୟାର କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏଇ ଚ୍ୟାନେଲଟିକୁ ଏତେ ଭଲ ପାଉଛନ୍ତି, ଏତେ ପ୍ରେମ କରୁଛନ୍ତି। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲର ସବସ୍କ୍ରିପ୍ସନ୍ ନେଇନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଲଭ୍ ୟୁ ବର୍ଷା, ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ପ୍ରେମ ସ୍ନେହ ଶ୍ରଦ୍ଧା ଦେଇ ରହୁଛି। ନମସ୍କାର, କାଲି ଅନ୍ ଏକାଡେମୀର ଦିନ 11ଟାରେ ଫ୍ରି କ୍ଲାସ୍ରେ ଓଡ଼ିଆ ଗ୍ରାମାର ପଢ଼ିବା ପାଇଁ ସମସ୍ତେ ଏକାଠି ହେବା। ନମସ୍କାର।